ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୋ ପୁଅକୁ ନ୍ୟାୟ ମିଳିନି, ସେତେ ପର୍ଯ୍ୟନ୍ତ ସେଠି ଯିବାର ନାହିଁ। ମୁଁ ମରିଯାଇ ପଛେ ତାଙ୍କ ଦାଣ୍ଡରେ ହିଁ ମରିବି। ସମ୍ପର୍କର ଅଡୁଆ କ୍ଷୀରରେ ଦୀପିକା ଦିନେଶ ବ୍ରହ୍ମପୁର କେ ଦୀପିକା ଦିନେଶ ବିବାଦ ମାମଲା ତୁଟିବାର ନାଁ ଧରୁନି। ନୋଟିସ୍ ପରେ ବି ମହିଳା କମିଶନଙ୍କ ପାଖରେ ହାଜର ହେଲେନି ଦିନେଶ। ଛୁଆକୁ ବାପାର ହକ୍ ଏବଂ ସ୍ତ୍ରୀକୁ ସ୍ୱାମୀର ଅଧିକାର ଦାବିରେ ଦୀର୍ଘ 48 ଦିନ ସ୍ୱାମୀ ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା, କିନ୍ତୁ ମିଳିପାରୁନି ନ୍ୟାୟ। ସେବେଳେ ଦିନେଶଙ୍କ ପରିବାରବର୍ଗ ଘର ଫାଟକରେ ତାଲା ପକାଇ କୁଆଡ଼େ ଚାଲିଯାଇଛନ୍ତି, ଫଳରେ ଏବେ ବି ନ୍ୟାୟ ଅପେକ୍ଷାରେ ଦୀପିକା। ସିଏ ସାର୍ କୋର୍ଟ ଜାଗାକୁ ଆସୁନାହାନ୍ତି, ସେଥିଯୋଗୁଁରୁ ତାର ବେଲ୍ କ୍ୟାନସଲେସନ୍ ପାଇଁ ମୁଁ ପକେଇଛି, ଆଉ ମୋତେ ବହୁତ ହଇରାଣ କରୁଛନ୍ତି। ବଟ୍ ମୁଁ ଚାହୁଁନି କି ମୋ ହଜବେଣ୍ଡକୁ ପନିସମେଣ୍ଟ କରିବା ପାଇଁ, ମୁଁ ଚାହୁଁଛି କି ମୋ ଘରଟା ବସିଯାଉ, ମୁଁ ସେତିକି ହିଁ ଯାଉ। ସିଏ ତ ଚୋର ଚୋର ଭଳିଆ ଲୁକି ରହିଛି, ଆସିବ କ'ଣ? ସେ କେଉଁ ଜାଗାକୁ ଆସୁଛି ଯେ ଆଉ ମହିଳା କମିଶନର ପାଖକୁ ଆସି? ମହିଳା କମିଶନର ପ୍ରତି ଷ୍ଟାଫ୍ ମଧ୍ୟ ବହୁତ ଭଲ, ଆମକୁ ବହୁତ ରେସପେକ୍ଟ ଦେଇକିରି ଆମକୁ କହିଛନ୍ତି ତୁମକୁ ନ୍ୟାୟ ମିଳିବ ବୋଲିକିରି। ନିଶ୍ଚୟ ଆମକୁ ନ୍ୟାୟ ଦେବେ ମହିଳା କମିଶନ। ଚୋରଙ୍କ ଭଳି ଆଜ୍ଞା, ସେ ଲୁଚିକି ରହିଲା କ'ଣ ପାଇଁ? ଲୁଚିକି ରହିଲା କାହିଁକି ରହିଲା? ଆମେ ତ ଆସିଲୁ ନା ବରହମପୁର, ଆମେ ତ ଆସିଲୁ ବରହମପୁର ସାହିବ ଭିତରେ ରହିକିରି। ସେଇଟା ମାନେ ତା ବାପା ଯିବା ଆସିବା, ତାଙ୍କର ପରିବାର ସହ ଯିବା ଆସିବା ହେଉଛନ୍ତି, କିନ୍ତୁ ଝିଅ ଆମର ସେଇଠି ବସିଛି, ସହଯୋଗର ହାତ ବଢ଼ିଛି। ଆଉ ଗୋଟିଏ ଜିନିଷ, ଏଇ ଯେଉଁ ମହିଳା କମିଶନର ପାଖକୁ ଆସିଲୁ, ଗୋଟେ ଭଲ ଲାଗିଲା, ଖୁସି ଲାଗିଲା, ନିଶ୍ଚୟ ନ୍ୟାୟ ମିଳିବ ବୋଲି ଆଶା ଅଛି। କାହିଁକି ଆଉ କୋର୍ଟ ହେଲେ ମଧ୍ୟ ତ ଆମର ଲେଟର ହାଉସ୍ ନଥିଲା, ଗୋଟେ ଆସି। ରାଜ୍ୟ ମହିଳା କମିଶନଙ୍କ ସଦସ୍ୟ ଆରତୀ ସିଂଙ୍କ ସହିତ ଆଲୋଚନା କରିଛନ୍ତି ଦୀପିକା ଏବଂ ତାଙ୍କ ପରିବାର ଲୋକେ। ଦିନେଶଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଥିଲେ ମହିଳା କମିଶନ, ମାତ୍ର ସେ ଆଜି ହାଜର ହୋଇନାହାନ୍ତି, ଫଳରେ ଦିନେଶଙ୍କୁ ଆଉଥରେ ନୋଟିସ୍ ଜାରି କରାଯାଇଛି। ଆଗାମୀ ଦିନରେ ସେ ହାଜର ନହେଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମହିଳା କମିଶନଙ୍କ ସଦସ୍ୟ। ଦୁଇ ଜଣଙ୍କୁ ନୋଟିସ୍ ହେଇଥିଲା, ତାଙ୍କର ନୋଟିସ୍ ଫେରି ଆସିଛି, ତ ଆମେ ଥାନା ମାଧ୍ୟମରେ ତାଙ୍କୁ ପରବର୍ତ୍ତୀ ତାରିଖରେ ଡାକିଛୁ, ତ ପରବର୍ତ୍ତୀ ତାରିଖରେ ଉଭୟ ଆସିଲେ, ଉଭୟ ଆସିଲେ ଯାଇ ଆଲୋଚନା ମାଧ୍ୟମରେ, ହଁ ସେ ଆପୋଷ ସମାଧାନ ଚାହୁଁଛନ୍ତି, ଆମେ ବି ଚାହୁଁଛୁ ସମାଧାନ ମାଧ୍ୟମରେ ମିଳାମିଶା ହେଇଯାଉ, ତ ଆଗାମୀ ଦିନରେ ଉଭୟ ପକ୍ଷ ଆସିଲେ ସମାଧାନ। ନ୍ୟାୟ ପାଇଁ ପ୍ରତିବାଦ, ସ୍ତ୍ରୀର ହକ୍ ପାଇଁ ଅନଶନ, ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ନ୍ୟାୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକ ସହିତ ଅଭିନୟ ଆଦିତ୍ୟ ନାୟକ, ଅର୍ଗସ୍ ନ୍ୟୁଜ୍। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।